आखिर लंका गुंड पड़ियो बोली से चश्मा पिंधिकी से रोसई कर पैसा उठो के केवल रोसई भाई मारे बोला मते किछि देखा जाउनी कलर खाली काला काला देखा जाउची अरे हेलमेट हेलमेट तो करना हेलमेट सबुठु बोला ओ झाड़ा भी न थांदा झाड़ा भी देख न देख रो चश्मा पके देउ ता धरे हे मु एते को टका दे जानछु मु तमे न खाओ पछ चश्मा किछि चश्मा बिचारी आज हम हॉस्टल बाबू जाउची आलू कसा सहित आ कोन कुह किछि कुह खालो भात कोन पखाଳ भात आलू कसा सहित पखाଳ भात खिया आलू टमाटो पियाज काटा हबो खिया हबो बिल से डायरेक्ट पेटरे खुआ हबो हॉस्टेल ले आसिला नुआ जिंस हॉस्टेल ले भी हमें भात बनै पारू किछि बुझी पाचन कि नहीं आपण भी भात बनै खाई परबे से भी वाटर हीटर रे हम रोसे यानी से किछि भी कर पारंती वाटर हीटर सब बनै पारिबे असुविधा कोन छी हाँ सब संभव टैलेंट है ना सब संभव टैलेंट आउ एपटे बसछि आलू से जो बढ़िया किना फुटुछि सिझिलान ना आडे सिझिबो आई एम जस्ट स्पीचलेस पल्लू तमे एथिरे भी गाली पारुछ वाओ एबे हम आलू भी सिझी आसले यार चोपा छोड़या ये पड़ी जो बा बुलबुल कर देलबे कोन वाटर हीटर रहउछि पियाज केते भलो कलर आछि कलर आसे ना वाटर हीटर भी हमर हे पारे जो कलर जो 1000 टका देगी दिउ गपुरी एक नंबर गपुरी एबे टमाट पड़िबो रेड कलर टमाट एबे केते टमाट तापर घंटा घंटे हो जिवो कोटे मसला ना कोन आ कोन पड़ियो कर दीदी आमे एबे जाउछु पानी आनिया पे पानी आनिया पे ए एठी हालो कहि के जाओ एठी हालो कहि जहाँ जीती हो गोड़े गड़े खाइबा हॉस्टेल ठाल तो भल खाइबा अब ठीक ना छाଳ ନାଳ ଖାଲି ଗଲା झाड़ ହେଇଛି ବୋଲି ଚିକ୍ ଚିକ୍ ହେଉଛି ପୁରା ଚିକ୍ ଚିକ୍ ରହ ବା ନୂଆ ଚଷମାଟା ଆଣିଛି ପିନ୍ଧି ରାତିରେ ସନଗ୍ଲାସ୍ ଲଗେଇକି ରୋଷେଇ କର ଲଙ୍କା ଗୁଣ୍ଡ ପଶିଯିବ ଆଖିରେ ହଁ ୟେସ୍ ଏମ୍ ବାସ୍ ହଉ ହଉ ଏବେ ଆମେ ରୋଷେଇ ଦେଖିବା ଆମର ସିଆଡ଼େ ନାଲି ବତି ସେଇଠି ଦେଖି ଗଲେ ଦେଖନ୍ତୁ କରିବି କହିଲେ ବହୁତ ବହୁତ ଦୁଃଖ ପଲ୍ ଦିଦିଙ୍କର କାଳେ ଆଖିରେ ଇଏ ପଡ଼ିଯିବ ତା ବେଟରେ ନୂଆ ଚଷମାରେ ଯାଇଥିଲି ଆଜି କିଣିକି ଆଣିଛି କେବଳ ରୋଷେଇ ପାଇଁ କେବଳ ରୋଷେଇ ପାଇଁ ତମମାନଙ୍କ ହେଲେ ଏପଟେ ନାଲି ବତି ଲିଭିଗଲାଣି କ'ଣ କରିବା ଏଠି ପାଣି ଦେଇଦେବା ନାଲି ବତି ସାଙ୍ଗେ ସାଙ୍ଗେ ପଳେଇ ଆସିବ ଦେଖିବା ଆସୁଛି କି ନାହିଁ ଆସିଲା ସତରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ପାଣି ହିଁ ତାର ବଟମ୍ ପାୱାର ବଟମ୍ ବହୁତ କୁଲ୍ ଲାଗୁଛ କି କଥା ମାଷ୍ଟରସିପ୍ ଯିବେ ଭାଇ ମୋର ଅଡ଼ିସନ୍ ଦେଖିବେ ମୋତେ କିନ୍ତୁ ନ ଦେଖାଯାଉ ଆଖି କଳା କଳା ଦେଖାଯାଉଛି ଏପଟେ ଗୋଟେ ଏପଟେ ସେ ମସଲା ରଙ୍ଗ ଦେଖା ଆସୁଛି କିଏ ଜାଣିବା ଭଲ ଦେଖାଯାଉଛି
ଭଲ ଦେଖାଯାଉଛି ମୁଁ ଅଛି ନା ଖାଲି ମୁଁ କହିଦେବି କିଛି ଦରକାର ନାହିଁ ଆଖିରେ ଲଙ୍କା ଗୁଣ୍ଡ ପଡ଼ିବ ବୋଲି ସେ ଚଷମା ପିନ୍ଧିକି ସେ ରୋଷେଇ କରୁଛି ନୂଆ ଚଷମା ଆଣିଥିବ ପଇସା ଉଠିବ କି କେବଳ ରୋଷେଇ ପାଇଁ ମତେ କିଛି ଦେଖାଯାଉନି ଖାଲି କଳା କଳା ଦେଖାଯାଉଛି ଆରେ ହେଲମେଟ ହେଲମେଟ ଦରକାର ନା ସବୁଠୁ ଭଲ ଓ ଝାଳ ବି ବୋହି ନଥାନ୍ତା ଝାଳ ବୋହି ଦେଖିନଥାନ୍ତା ଦେଖ ର ଚଷମା ପକେଇ ଦେବୁ ତା ଦେହରେ ମୁଁ ଏତେ ଟଙ୍କା ଦେଇ ଆଣିଛି ମୁଁ ତମେ ନ ଖାଅ ପଛେ ଚଷମା କିଛି ଚଷମା ବିଷୟରେ ଏବେ ମେନ୍ ଇନଗ୍ରିଡିଏଣ୍ଟ କ'ଣ ଆଳୁ ଗୋଳଉଛି ମୁଁ ତମେ ହୋଟେଲ ଖୋଲିବା ପାଇଁ ଏଲିଜିବଲ୍ ହଁ ବା ସେ କହୁଛି ମୋ ବାପା ମୋ କଥା ଶୁଣୁନାହାନ୍ତି ତ ବାପା ମୁଁ ଏଇଥିରେ ମୁଁ ମେସେଜ୍ ପଠାଇ ପ୍ଲିଜ୍ ଅଙ୍କଲ୍ ପ୍ଲିଜ୍ ତାକୁ ଗୋଟେ ହୋଟେଲ ଖୋଲିବା ପାଇଁ ପରମିସନ୍ ଦିଅନ୍ତୁ ପରେ ପଛେ ଆଉ କିଛି କରିଦେବ ନା କ'ଣ ହୋଟେଲ ଗଲିବି ମୁଁ ମୋ ବାପା ଶୁଣୁନାହାନ୍ତି ସେ ନାଳଟା କ'ଣ କଲୁ ରେଟ୍ ଉପରେ ହେଇଗଲେ ଏ ବେଶୀ ହେଇଗଲା କଣ୍ଟ୍ରୋଲ ରୁହ ପାଣି ଫାଣି ଦିଅ ମୋତେ ଚଢ଼େଇ ଦେବ ନା କ'ଣ ତାର ସେ ସିଗ୍ନାଲ ବାସ୍ନା ହିଁ ଭଲ ଦେବି ଲାଷ୍ଟଲି ପଡ଼ିବ ଗରମ ମସଲା ଭୋକ ହେଲାରେ ଚାଲ ଖାଇବା ତ ପଲୁ ହାତର ଖାଇବା ଦେଖି ଭୋକ ହେଲାଣି ପକା ସେଇଟାକୁ ଦେଇ କରିକି ଖାଇବ ଟିକେ ପୁରୀ ଏଇ ମୋ ହାତ 12 ଇଞ୍ଚ ଲମ୍ବା ସରି 12 ଇଞ୍ଚ କହୁଛି ମୁଁ 12 ମିଟର ହବ ବାସ୍ ଖାଉନି ଖାଉନି ବେ ପାଣି ବୋଟଲରେ ଧର ଆସେ ଖାଉ ଯଦି ଆଳୁ ସରିଆ ଜଣେ ତମେ ଲୁଣ ପକା ସେଟା ସେଇଆ ଖାଇବ ସମସ୍ତେ ଟିକେ ପଲ୍ଲୁ ପାଇଁ ଚାଳିଟା ମାର ଜମା ନ ମାର ହଁ ଚଷମାର ହିଁ ଅଭାବ ଅଛି ନା ନା ତୁ ଖା ପୁଣି ସବୁ କଳା ଦେଖାଯିବ କେମିତି ଲାଗୁଛି ଏବେ କେମିତି ଲାଗୁଛି କଳା ପଛରେ ଦେଖାଯିବ ଏବେ ଖାଇଲୁ ନା ପଲ୍ଲୁ ରାନ୍ଧିଛି ଓନ୍ଲି ପଲ୍ଲୁ खत्म बाय बाय टाटा गुड बाय गया ତମ ସୁନ୍ଦର ହାତର ରହସ୍ୟ କ'ଣ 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 ମୈସୁର ସ୍ୟାଣ୍ଡେଲ କ'ଣ ମୈସୁର ସ୍ୟାଣ୍ଡେଲ